ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ମୁଇଁ କନ୍ଦା କୁଟା ଭିଡ଼ିଓଟା ବନାସି। ଆଜି ମୁଇଁ ଆପଣମାନଙ୍କେ ଗୋଟେ କାମ ବିଷୟରେ ଭିଡ଼ିଓ ବନାଇବି, ଆର୍ ଏଇ ଭିଡ଼ିଓଟାକେ ଜମାରୁ ସ୍କିପ୍ କର ନାହିଁ। ଏଥିରେ ବହୁତ ଜିନିଷ ଶିଖିବାଟେ ମିଳିବା, ତ ଆସ ଜାଣମା ସେ ଭିଡ଼ିଓନେ କାଣା କାଣା ସାହାଯ୍ୟ ନେଇକରି ବନାଯାଏସି ସେ କାମଟା। ତ ଏଇ କାମଟା ହଉଛେ ଓରି ବନା କାମ, ଆର୍ ଏଥିର୍ ଲାଗି ଇଟାକେ କହିଛୁ ଆମେ କୁଏଡ଼େ। ଇଟା ନେଇ ହେଲେ ନେଇ ହେଇପାରେ। ଆର୍ ଗୋଟେ ଜିନିଷ ଅଛେ ଇଟା, ଏ ଡୋରଟା, ଆର୍ ଏନ୍ତା ଗୋଟେ ଖୁଟିଟେ ମାରବାକେ ପଡ଼ବା ସେ ସାଇଡ଼୍ରେ ବି ଆର୍ ଏଇ ସାଇଡ଼୍ରେ ବି। ଇତାର ବିନା ଏଇ କାମଟା ସକ୍ସେସ୍ ନେଇ ସେ। ଏଥିର୍ ବିଷୟରେ ଜାଣବା ଲାଗି ମୋର ଭିଡ଼ିଓରେ ପୁରା ଏଣ୍ଡ ତକ୍ ବନେଇ ରହ। ମୁଇଁ କେନ୍ ପ୍ରକାର ନେ ଓରି ବନଉଛେ ସେଟା ଆପଣମାନଙ୍କେ ଡିଟେଲ୍ସ ନେ ବତାବି, ଆର୍ କଣ୍ଟିନ୍ୟୁ ଆପଣମାନେ ଶିଖିପାରିବେ। ମୁଇଁ ବି ଶିଖିବା ସହିତ ସହିତ ଆପଣମାନେ ବି ଶିଖିଯିବେ। ଜମାରୁ ଏ ଭିଡ଼ିଓକୁ ସ୍କିପ୍ କର ନାହିଁ, ଏଥିରେ ଶିଖିବା ଜିନିଷ ଅଛି। ଆପଣ ଶିଖିବା ସହି ସହିତ ମୁଁ ବି ଶିଖିବା ପାଇଁ ଏ ଭିଡ଼ିଓଟା ବନେଇଛି। ଦେଖି ନିଅନ୍ତୁ କେମିତି ଭାବରେ ମୁଁ ଏ ଭିଡ଼ିଓଟାକୁ ବନେଇଛି, ଆଉ ନିଜେ ଏନ୍ଜୟ କରିବା ସହିତ ମୋତେ ବି ଏନ୍ଜୟ କରିବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଏ ଜାଗାରେ ଆମେ ଏବେ ଛଅ ପାଁ ନେଇ କରି ଗାଡ଼ିଛେ, ଫେର୍ ସେ ବାଟେ ଯିକରି ମୁଇଁ ଛଅ ପାଁ ଗାଡ଼ିବି ଆର୍ ଲାଇନ୍ଟା ସିଧା କରିବି। ବର୍ତ୍ତମାନ ମୁଇଁ ଏ ପଟକେ ଆସିଗଲି, ସେମ୍ ପ୍ରୋସେସ୍ ନା ମୁଇଁ ଛଅ ପାଁ ପାଦ ନେବି, ଏକ ଦୁଇ ତିନି ଚାରି ପାଞ୍ଚ, ଯେତେବେଳେ ଛଅ ହେଇଗଲା ସେତିକିବେଳେ ମୁଇଁ ଲାଇନ୍ଟା ସିଧା ହେଇଯିବା। ଦେଖିପାରୁଥିବ ପୁରା ଠିକ୍ ଲାଇନ୍ଟା କରି କରି ଏମିତି ଏ ପଟରେ ମୁଁ ଏଇ ଖୁଟିଟାକୁ ଗାଡ଼ି ଦେବି। ଏମିତି ଯେତେବେଳେ ଖୁଟିଟା ପୁରା ଡୋରଟା ସିଧା ହେଇଯିବ, ଆମକୁ ଲାଇନ୍ ବନେଇବା ପାଇଁ ସିଧା ହେବ। କେନ୍ ପ୍ରକାର ଗୋଡ଼ରେ ଆଉ ଏ କୋଡ଼ ସାହାଯ୍ୟରେ କେମିତି ଲାଇନ୍ ସିଧା କରୁଛି ଦେଖି ନିଅନ୍ତୁ। ଦେଖ ଏମିତି ଏମିତି ପ୍ରକାରରେ ଲାଇନ୍ଟା ସିଧା ହେବ। ଏମିତି ମାଟିଟାକୁ କାଢ଼ି କାଢ଼ିକି ଲାଇନ୍ ସିଧା କରିବେ। ତାପରେ ଏଠି ନାଲି ହେବ, ନାଲିରେ ପାଣି ଆସିବ, ତାପରେ ପୁରୀ ହେବ। ଦେଖିପାରୁଥିବ ବର୍ତ୍ତମାନ ପାଣି ଆସିବା ପାଇଁ ମୁଁ କୋଡ଼ ସାହାଯ୍ୟରେ ଲାଇନ୍ଟା ସିଧା କରିପାରୁଛି। ଦେଖିପାରୁଥିବ ଦେଖ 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 ଦେଖି ନିଅନ୍ତୁ କେମିତି ମୁଁ ଦେଖ ଦେଖ ଚଲନ୍ତୁ ଟିକେ କେମିତି ଭାବରେ ଚାଲି ଚାଲି ଚାଲୁ କେମିତି ଭାବରେ ମୁଁ ଦୁଇ ଲାଇନ୍ ସିଧା କରିଛି। ଏଥିରେ ପାଣି ଆସିବ, ଏଇଟା ସିଧା କରିବା ନିହାତି ଦରକାର, ନହେଲେ ପାଣିଟା ଏପଟ ସେପଟ ହେଇଯିବ। ସେଇଥିପାଇଁ ମୁଁ ଡୋର ସାହାଯ୍ୟରେ ଏଇଟା ସିଧା କରିଛି। ଏବେ ଓରିଟା ଷ୍ଟାର୍ଟ କରିବା, କେମିତି ଓରି ବନାଯାଏ। ମୁଇଁ ଓରି ବନଉଛି, ଦେଖନ୍ତୁ କେମିତି ମାଟି କରାଯାଏ, କେମିତି କରିବାକୁ ପଡ଼େ। ଏମିତି ଓରିଟାକୁ ଘିଚାଯାଏ ଆଉ ଏମିତି କରାଯାଏ। ଦେଖିପାରୁଥିବ ଜାଣିବା ପାଇଁ ନିହାତି ଏ ଭିତରକୁ ଦେଖ କେମିତି ଭାବରେ ଓରି ବନଉଛି। ଏ ଓରିରେ ମଞ୍ଜି ବିହନ ରଖାଯିବ, ବିହନ ନହେଲେ ଫଳ ଫଳେ। ଏମିତି ମୁଁ ଗୋଡ଼ ସାହାଯ୍ୟରେ ଓରିଟା ବନଉଛି। ଦେଖିପାରୁଥିବ ଏମିତି ଫଟାଫଟ ଏଇଟା କରିବା ପାଇଁ ଶିଖିବାକୁ ହୁଏ, ନହେଲେ ଅଭ୍ୟାସ ଦରକାର। ଗୋଡ଼ରେ ବାଜିଯିବ ଏଇ କୁଏଡ଼ଟା। ଏମିତି କରି ଓରିଟା ସବୁ ବନେଇ ନେବି ସେ ପର୍ଯ୍ୟନ୍ତ, ତାପରେ ମୁଁ ନାଲି ଘିଚିବାଟା ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ମୁଇଁ ଓରିଟା ବନେଇ ସାରିଛି, ଏବେ ମୁଁ ନାଲି କେମିତି ଘିଚିଛି ଦେଖି ନିଅନ୍ତୁ। ନାଲି କେମିତି ସେଟିଂ କରୁଛି, ଏ ନାଲିରେ ନେଇ ଆସିବ ଦେଖ। ଏଇଟା ହେଉଛି ସେ ନାଲି, ଏ ନାଲି ଦେଇକି ପାଣି ଆସିବ, ତାପରେ ବୋଲା ଯିବ ପାଣିଟା। ଏମିତି ନାଲିଟାକୁ କରାଯାଏ। ଯେତେବେଳେ ଆମେ ବିହନ ବୁଣି ପାଣି ବୋଲେଇବା ସେତେବେଳେ ଏମିତି ଦିଶିବ, ଦେଖିପାରୁଥିବ ଏମିତି ଦିଶିବ ସେ ବନେଇଲା ଓରିଟା। ଏଇଟା ପାଣିଟା ମଡ଼ାଯାଇଛି ଦେଖିପାରୁଥିବ, କିଛି ଦିନ ପରେ ଏଠି ଗଛ ଉଠିବ। ଏମିତି ଭାବରେ ପାଣିଟା ଯାଏ ଆଉ ତାକୁ ବୋଲେଇବାକୁ ପଡ଼ିଥାଏ ଦେଖିପାରୁଥିବ। ଏମିତି ସେ ନାଲିରେ ପାଣି ଯିବ।
ତାପରେ ଓରି କୋରୁ ଆମେ ବୋଲେଇବା। ଏଠି ଦେଖିପାରୁଥିବ ବିହନ ଆଗ ରୋପିଥିଲା ଓରିରେ ଗଜାଟା ହେଇଯାଇଛି, ଦେଖିପାରୁଥିବ ସୁନ୍ଦର ଭାବରେ। ଦେଖ ଏଠି ଗୋଟେ ଗଜା, ଏଠି ବି ଗୋଟେ ଗଜା ହେଇଯାଇଛି ସୁନ୍ଦର ଭାବରେ। ପାଣି ବୋଲା ଚାଲିଛି, ଦେଖୁଛ କେମିତି ପ୍ରୋସେସରେ ପାଣିଟାକୁ ମଡ଼ାଯାଏ ସେଇ ଓରିରେ। ଦେଖିପାରୁଥିବ ଓରି କୁଆରୁ ପାଣି ଯାଉଛି, ସେ ପଟରୁ ପାଣିଟା ଆସୁଛି ମୋଟର ସାହାଯ୍ୟରେ, ଏ ପଟରୁ ପାଣି ଆସୁଛି। ଏମିତି ଆସିକି ଏଠାରେ ଟର୍ଣ୍ଣିଂ ପଏଣ୍ଟ ରହିଛି, ଏପଟେ ଯାଉଛି, ଜଣେ ଲୋକ ବୁଲାଉଛି, ଆଉ ଏହି ପଟରେ ସେ ପଟରୁ ଯାଉଛି, ଏହି ପଟରେ ଜଣେ ଲୋକ ବୁଲାଉଛି। ଏମିତି ହେଇଯାଏ ଚାଷ କାମ ପାଇଁ, ଏମିତି ପ୍ରକାର ଓରି ବନେଇକି ଆମେ ଚାଷ କରିଥାଉ। ଏଇଟା ନିହାତି ଶିଖିବା ଦରକାର। ମୋଟର ଚାଲିଛି, ଏମିତି ଚାଲିଛି ସୁନ୍ଦର ଭାବରେ। ଆଉ ଏଇ କାମଟା ହେଉଛି ଆମର କାମ, ଆମ ପରି ମାଲି ପିଲାମାନଙ୍କ ପାଇଁ ନିହାତି ଜାଣିବା ଦରକାର, ଏ କାମ ନିହାତି ଶିଖିବା ଦରକାର, ଓରିଟା ନିହାତି ବନେଇବା ଜାଣିଥିବା ଦରକାର। ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଷ କାମ ଯାହାର କେଡ଼େ ସୁଖ ତାହାର, ହେଲେ ଭାଇ ସୁଖ ତ ଅଛି ଆଉ ଦୁଃଖ ବି ଅଛି। ଦୁଃଖ କେତେବେଳେ ଅଛି, ଆମେ ଯେତେବେଳେ ଏମିତି ଖରାରେ ଉରି ବନେଇ ତାକୁ ଢେଲ ଚୋପି କଷ୍ଟ କରିଥାଉ, ସେଇ ସମୟରେ ଆମକୁ ଦୁଃଖ ବି ଲାଗିଥାଏ ଆଉ କଷ୍ଟ ବି ଲାଗିଥାଏ। ହେଲେ ଯେତେବେଳେ ଆମେ ସେଇଟା ସମ୍ପୂର୍ଣ୍ଣ କରି ଆମେ ମଞ୍ଜି ତୋପିଲା ପରେ ଯେତେବେଳେ ଗଛ ଉଠେ, ଗଛ ଉଠିକି ଫଳ ଆସେ, ଫୁଳ ଆସେ, ସେତେବେଳେ ଖୁସି ଲାଗେ। ସେଇଥିପାଇଁ ଚାଷ କାମରେ ସୁଖ ବି ଅଛି ଆଉ ଦୁଃଖ ବି ଅଛି, ହେଲେ ଏଇଟା ନିଜ ସ୍ୱଇଚ୍ଛାର କାମ, ଯେତେବେଳେ ଚାହିଁବା ଆମେ ସେତେବେଳେ କରିପାରିବା, ନହେଲେ ନାହିଁ। ବର୍ତ୍ତମାନ ଏଇଟା ହେଉଛି ଆମର ବାରି, ଯେଉଁଟାରେ ଆମେ ଚାଷ କରୁ, କୋବି, ମୂଳା, ଭାଜି, ବାଇଗଣ ଯାହା କିଛି ବି ଆମେ ଏଥିରେ ଚାଷ କରିଥାଉ। ଏବେ ବର୍ତ୍ତମାନ କିଛି ହେଇନି, ବର୍ତ୍ତମାନ ଚାଲିଛି କାମଟା, କିଛି ଦିନ ପରେ ହେଇଯିବ। ହେଇଗଲା ପରେ ମୁଁ ଦେଖାଇବି ପୁଣି ଗୋଟେ ଭିଡ଼ିଓ।